ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ବିଭିନ୍ନ ସମୟରେ ଆସିଛନ୍ତି ବହୁ ସାଧୁସନ୍ଥ, ପଣ୍ଡିତ, କବି, ଭକ୍ତ ଓ ବହୁ ମହାତ୍ମା, ଯେଉଁମାନେ ମହାପ୍ରଭୁଙ୍କ ମହିମାରେ ଆକର୍ଷିତ ହୋଇ ନିଜର ସମ୍ପୂର୍ଣ୍ଣ ଜୀବନ ଶ୍ରୀକ୍ଷେତ୍ରରେ ବିତେଇ ଦେଇଛନ୍ତି। ସେମାନଙ୍କୁ ନେଇ ସୃଷ୍ଟି ହୋଇଛି ଅଜସ୍ର ଆଖ୍ୟାନ, ଆଖ୍ୟାୟିକା ଓ କିମ୍ବଦନ୍ତୀ। ସେଭଳି ଜଣେ ଅନନ୍ୟ ମହିଳା ଭକ୍ତ ଥିଲେ କର୍ମାବାଇ। ସପ୍ତଦଶ ଶତାବ୍ଦୀରେ ସୁଦୂର ରାଜସ୍ଥାନରୁ ମହାପ୍ରଭୁଙ୍କ ଭକ୍ତିରେ ବାନ୍ଧି ହୋଇ ସେ ଚାଲି ଆସିଥିଲେ ଶ୍ରୀକ୍ଷେତ୍ର ପୁରୀକୁ। ସେ ମହାପ୍ରଭୁଙ୍କୁ ପାଗଳନୀ ଭଳି ଭଲ ପାଉଥିଲେ। ସେ ସମୟର ପ୍ରଥା ଅନୁସାରେ କର୍ମାବାଇଙ୍କର ପିଲାଦିନେ ବିବାହ ହୋଇଥିଲା, ହେଲେ କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାରୁ ସେ ବାଲ୍ୟ ବିଧବା ହୋଇଯାଇଥିଲେ। କର୍ମାଙ୍କର ଶାଶୁଘର ଲୋକେ ତାଙ୍କ ଉପରେ କରିଥିଲେ ଅକଥନୀୟ ଅତ୍ୟାଚାର। କର୍ମାବାଇ ଅତ୍ୟାଚାର ସହି ନପାରି ଘର ଛାଡ଼ିଥିଲେ। କୌଣସି ପ୍ରକାରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଏକ ମଠରେ ଆଶ୍ରୟ ନେଲେ। ସେ ମଠର ମଠାଧୀଶ ଇନ୍ଦ୍ରସ୍ୱାମୀଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କଲେ ଓ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କଲେ। କରମାବାଇ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ଭୋଗ ପ୍ରସ୍ତୁତ କରନ୍ତି, କାରଣ ଗରିବ ମହିଳା ଜଣକ କେଉଁଠୁ ପାଇବେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ଧନ? ଭିକ୍ଷା ମାଗି ଯାହା ଚାଉଳ ପରିବା ମିଳେ, ସବୁ କିଛି ଏକାଠି କରି ମାଟି ହାଣ୍ଡିରେ ଖେଚୁଡ଼ି ହିଁ ରାନ୍ଧି ଦିଅନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ କାଳିଆ ସାଆନ୍ତ, ତୋ ବଡ଼ ଦେଉଳରେ ତୁ କ୍ଷୀରି, ପୁରୀ, ପିଠା, ମିଠା ଭଳି କେତେ ପ୍ରକାର ଭୋଗ ପାଉଛୁ, ହେଲେ ମୁଁ ଗରିବ ମାଟି ତୋର କେଉଁଠୁ କ'ଣ ପଇସା ପାଇବି ଯେ ତୋତେ ଭଲ ଖାଇବାକୁ ଦେବି? ଖୁଦ ମୂଳକୁ ମିଶେଇ ଯାହା କରିଛି ତୁ ଖାଇଦେ। ଦୀନବନ୍ଧୁ ଦୟାସିନ୍ଧୁ ମହାପ୍ରଭୁ ଜଗନ୍ନାଥ କେବେ ବି କାହାର ଭଲ ପାଇବାକୁ ଅଣଦେଖା କରିନାହାନ୍ତି। କରମାବାଇଙ୍କ ପୂଜା ସରିବା ବେଳକୁ ମହାପ୍ରଭୁ ଛୋଟ ପିଲା ବେଶରେ ଆସନ୍ତି ଓ କରମାବାଇଙ୍କ ଖେଚୁଡ଼ି ଖାଇ ବଡ଼ ଦେଉଳକୁ ଫେରି ଯାଆନ୍ତି। ଏମିତି ସୁରୁଖୁରୁରେ ସବୁଦିନ ମହାପ୍ରଭୁଙ୍କ ଖେଚୁଡ଼ି ଖିଆ ଚାଲିଥିଲା। ଦିନେ ଜଣେ ସନ୍ଥ କରମାବାଇଙ୍କୁ କହିଲେ, ଭଗବାନ ଭୋଗ ପ୍ରସ୍ତୁତ ପାଇଁ ବହୁତ ନୀତି ନିୟମ ଅଛି, ତମେ ଏମିତି ଅଗାଧୁଆ ଭୋଗ ପ୍ରସ୍ତୁତ କରିବା ଶାସ୍ତ୍ରସମ୍ମତ ନୁହେଁ। ସେବେଠାରୁ କରମାବାଇ ପ୍ରତ୍ୟହ ସ୍ନାନ ପରେ ଭୋଗ ତିଆରି କରିବା ଆରମ୍ଭ କଲେ। ମହାପ୍ରଭୁ ଜଗନ୍ନାଥ ସେଦିନ ଅପେକ୍ଷା କରିଥାନ୍ତି କେତେବେଳେ କରମାବାଇ ଖେଚୁଡ଼ି କରିବେ, ତାପରେ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବେ, ତାପରେ ତାଙ୍କୁ ଖାଇବାକୁ ଦେବେ। ଏମିତିରେ ସେଦିନ ବହୁତ ଡେରି ହେଇଯାଇଥାଏ। ମହାପ୍ରଭୁ ଜଗନ୍ନାଥ କରମାବାଇଙ୍କ ହାତରୁ ଖେଚୁଡ଼ି ଭୋଗ ଖାଉଥାନ୍ତି। ବଡ଼ ଦେଉଳରେ ଗହଳି ଚଳି ଲାଗିଲା, ହରିବୋଲ ହୁଳହୁଳିରେ ପହଡ଼ ଉଠିଲା। ମହାପ୍ରଭୁ ତରବର ହେଇ ଚାଲିଗଲେ ବଡ଼ ଦେଉଳକୁ। ପଣ୍ଡା ପଡ଼ିହାରୀମାନେ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ମହାପ୍ରଭୁ ବଉଳକୋଳି ଦାନ୍ତ କାଠିରେ ଦାନ୍ତ ଘଷି ନାହାନ୍ତି, ଦର୍ପଣ ସ୍ନାନ ହେଇନି, ହେଲେ ମୁହଁରେ, ହାତରେ, ଦେହରେ ଖେଚୁଡ଼ି ଲାଗିଛି। କେଉଁଠିକୁ ଯାଇଥିଲେ ମହାପ୍ରଭୁ? କଣ କିଏ ଖୋଇଛି? କଣ ତ୍ରୁଟି ରହିଗଲା ଯେ ନୀତିକାନ୍ତିରେ ମହାପ୍ରଭୁ 56 ଭୋଗକୁ ତୁଚ୍ଛ କରି ବାହାରେ ବୁଲି ଖାଉଛନ୍ତି? ପଣ୍ଡାମାନେ ଅନୁତାପ ଓ ଦୁଃଖରେ ଗୁହାରି କଲେ କାଳିଆ ସାଆନ୍ତଙ୍କୁ। ସେଦିନ ରାତିରେ ମହାପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ କହିଲେ କି ଏଥିରେ ତାଙ୍କର କିଛି ଭୁଲ ନାହିଁ। କରମାବାଇ ନାମର ଜଣେ ବୁଢ଼ୀମା ଅଛନ୍ତି, ଯିଏକି ସବୁଦିନେ ତାଙ୍କୁ ଖେଚୁଡ଼ି ଭୋଗ ଖାଇବାକୁ ଦିଅନ୍ତି। ଆଜି ସେ ଜଣେ ସନ୍ଥଙ୍କ କଥାରେ ପଡ଼ି ଗାଧେଇ ପାଧେଇ ଖେଚୁଡ଼ି କଲେ, ତେଣୁ ଆଜି ବହୁତ ଡେରି ହେଲା। ତାଙ୍କୁ ଅଧା ଖାଇବାରୁ ଉଠିକି ଆସିବାକୁ ପଡ଼ିଲା। ଆପଣ କରମାବାଇଙ୍କୁ କୁହନ୍ତୁ କି ସେ ଅଗାଧୁଆ ହିଁ ମୋ ପାଇଁ ଖେଚୁଡ଼ି ତିଆରି କରି ମୋତେ ଖାଇବାକୁ ଦିଅନ୍ତୁ। ମୋତେ ସକାଳୁ ସକାଳୁ ବହୁତ ଭୋକ ହେଉଛି। ମୋର କିଛି ନୀତି ନିୟମ ଆବଶ୍ୟକ ନାହିଁ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଆମର ଅତି ଆପଣାରୁ ଆପଣାତର। ମହାପ୍ରଭୁ ବିଧିବିଧାନ ଦେଖନ୍ତିନି, ସେ ପ୍ରେମ ଦେଖନ୍ତି। ଶବର ବିଶ୍ୱାବସୁ କଣ ପୂଜାବିଧି ଜାଣିଥିଲା? ସେ କେବଳ ଭୋଗ ଲାଗି କରି ତାଳି ମାରି ଦିଅନ୍ତି, ହେଇଗଲା ମଣୋହି। ଶ୍ରୀକ୍ଷେତ୍ର ପୁରୀରେ ପଣ୍ଡାମାନେ ଠାକୁରଙ୍କ ଦେହରେ ଘଷି ହେଉଥିବେ, ନେସି ହେଉଥିବେ ଓ ତାହା ମହାପ୍ରଭୁଙ୍କୁ ଭଲ ମଧ୍ୟ ଲାଗେ। ଆପଣ ବୋଧେ ଭାରତର ଅନ୍ୟ କୌଣସି ମନ୍ଦିରରେ ଏଭଳି ନିଆରା ଭଲ ପାଇବା ପାଇବେ ନାହିଁ। କରମାବାଇଙ୍କ ବାତ୍ସଲ୍ୟ ମମତାରେ ବିଧିବିଧାନ ବାଧକ ସାଜିଲା ନାହିଁ। ବଡ଼ପଣ୍ଡା ସନ୍ଥଙ୍କ ସହିତ କରମାବାଇଙ୍କ ପାଖରେ ଉପସ୍ଥିତ ହେଲେ ଆଉ କହିଲେ, ହେ ମା, ତମେ ଅଗାଧୁଆ ଖେଚଡ଼ି କରି ମହାପ୍ରଭୁଙ୍କୁ ଭୋଗ ଲାଗି କର। ତମର ଭଲ ପାଇବା ସମସ୍ତ ଶାସ୍ତ୍ରବିଧାନର ଊର୍ଦ୍ଧ୍ୱରେ। ସମସ୍ତ ମନ୍ତ୍ରତନ୍ତ୍ର, ଆଡମ୍ବର, ଲୋକାଚାର, ବେଦୋକ୍ତ ନିୟମ ଫିକା ପଡ଼ିଲା ଜଣେ ବୁଢ଼ୀ ମାଙ୍କ ଭଲ ପାଇବା ଆଗରେ। ଯେଉଁଦିନ କରମାବାଇ ଦେହତ୍ୟାଗ କଲେ, ସେଦିନ ମହାପ୍ରଭୁଙ୍କ ଚକଡାଳରୁ ଧାର ଧାର ଲୁହ ବୋହି ଯାଉଥାଏ। ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ଆଦେଶରେ ବାଇହାଣ୍ଡିରେ ପ୍ରସ୍ତୁତ ହେଲା ଖେଚୁଡ଼ି। ପ୍ରତ୍ୟହ ବାଲ୍ୟ ଭୋଗରେ କାଳିଆ ସାଆନ୍ତ ଗ୍ରହଣ କଲେ ବାଇହାଣ୍ଡିର ଖେଚଡ଼ି। ଜଣେ ଦରିଦ୍ର ବୁଢ଼ୀ ମାର କଥା ଅମର ହେଇ ରହିଲା କାଳ କାଳକୁ। ଆଜିର କଥାକୁ ଏଠି ବିରାମ ଦେଉଛି ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।